ହ୍ୟାଲୋ ଭାଇ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ମାର୍କେଟରୁ କ'ଣ ନେଇକି ଆସିଛି। ଏପଟେ ଚିଙ୍ଗୁଡ଼ି ମାଛ, ଆଉ ଏଇଟା କ'ଣ, ଏଇଟା ଜାଣିନି, ଏଇଟା ଭାକୁର ମାଛ, ସରି, ଭାକୁର ମାଛ। ମାଛ ସହିତ ତା ମାଛର ଅଣ୍ଡା ବି ଦେଇଛନ୍ତି। ଆଉ ଏଇଟା କ'ଣ ଶାଗ, ମୁଁ ଜାଣିନି, ନାଁଟା ଭୁଲିଗଲି। ଆମ ପଟେ ମିଳେ କି ନାହିଁ ଜାଣିନି, ଆଉ ଓଡ଼ିଶାରେ ମିଳିଲେ ନିହାତି କମେଣ୍ଟ କରିବେ। ଆଉ ୱେଷ୍ଟ ବେଙ୍ଗଲରେ ତ ବହୁତ ବିକ୍ରି ହୁଏ ଏ ଶାଗଟା। ଏଇଟା ମୁଁ ପଚାରିଲି ସେ ମାଉସୀକୁ, ମୁଁ କହୁଛି କେମିତି କ'ଣ ରୋଷେଇ କରନ୍ତି। ସେ କହିଲେ ଏଇଟାକୁ ମାନେ ବେସନ ଦେଇକି ବି ବଡ଼ା କରିପାରିବେ, ଆଉ ମାନେ ଆଳୁ ସହିତ ମାନେ ମାଂସ ଭଳିଆ ବସିକି ଶାଗଟାକୁ ପକାଇଦେବେ କହିଲେ। ଠିକ୍ ଅଛି, ଆଜି ଟ୍ରାଏ କରିବା ଏ ଶାଗକୁ। ଆଉ ଆପଣ ବି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ ଜାଣିପାରିବେ କେମିତି ମୁଁ କଲି, କେମିତି ମାନେ ରୋଷେଇ କରିବା। ମାଛକୁ ଭଲ ଭାବରେ ହଳଦୀ ଲୁଣ ଦେଇକି ଗୋଳେଇ ଦେବା, ଆଉ ତାପରେ ତା ଅଣ୍ଡାଟା ମାଛ ଅଣ୍ଡାଟା ଗୋଳା ଗୋଳିବା। ଛୋଟ ଛୋଟ କରି ଲଙ୍କା କାଟିଦେବା, ମାଛ ବିହନ ପାଇଁ ଆମେ ରେଡ଼ି କରିବା। ଛୋଟ ଛୋଟ ପିଆଜ କାଟିଦେବା, ଛୋଟ ଛୋଟ ପିଆଜ କାଟି ନେଲି। ତାପରେ ଏବେ ଟମାଟୋ ମିକ୍ସ କରିଦେବା, କାଟିପାରୁନି। ବେସନ, ଲଙ୍କା ଆଉ ଧନିଆ ପତ୍ର କାଟି ନେଇଛି, ଆଉ ଏଠି ହାଲକା ପାଣି ଦେବା। ଏବେ ଯେଉଁ ଶାଗକୁ ଯେଉଁ ନେଇକି ଆସିଥିଲି ସେ ଶାଗକୁ ଏବେ ମିକ୍ସ କରିବା, ପକାଇବା।
ଲୁଣ ଦେଇଦେଇଛି ଆଉ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଲେ ଭଲ ଲାଗିବ ମାଉସୀ କହିଛନ୍ତି, ସେଇ ଅନୁସାରେ ଆମେ ବନେଇବା ଆଜି ବଡ଼ା। ହଳଦୀ ଗୁଣ୍ଡ ଟିକେ ମିକ୍ସ କରିଦେବା। ଏବେ ବଡ଼ା ପାଇଁ ପ୍ରସ୍ତୁତ ହେଇଗଲା। ଏବେ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା, ତାପରେ ବଡ଼ା ବନିବା। ମାଛ ଅଣ୍ଡା ମାଛ ବି ଆମେ ବଡ଼ା କରୁ କରୁ ଭାଙ୍ଗିଗଲା, ଦେଖନ୍ତୁ ସବୁ ଭୁଜିଆ ହେଇଗଲ। ଅଣ୍ଡା ଭୁଜିଆ, ମାଛ ଅଣ୍ଡା ଭୁଜିଆ, ବଡ଼ା ହେଇପାରିଲାନି କାହିଁକି ନା ତେଲ କମ ହେଇଥିଲି, ସେଥିପାଇଁ ହେଇପାରିଲାନି। ବଡ଼ା ବନେଇବା ପାଇଁ ତାୱା ଗରମ କଲେଣି, ଫାଷ୍ଟ ଟାଇମ୍ ବନାଉଛି। ମାଛ ବନେଇବା, ଦେଖନ୍ତୁ ଶାଗ ବଡ଼ା ରେଡ଼ି ହେଇଗଲା। ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଇଟା ଫାଷ୍ଟ ଟାଇମ୍ ଖାଉଛି, ଶାଗ ଏଇଟା ଭଲ ଅଛି। ଦେଖନ୍ତୁ ରୋଷେଇ କମ୍ପ୍ଲିଟ୍, ଏପଟେ ପଖାଳ ହେଇଛି, ଏପଟେ ଚିଙ୍ଗୁଡ଼ି ମାଛ ଭଜା, ଏଠି ମାଛ ଭଜା ଆଉ ଗୋଟେ ବଡ଼ ମାଛ, ଆଉ ଏଠି ମାଛ ବିହନ ଭାଜିଛି, ଗୋଟେ ଗୋଟେ ଶାଗ ବଡ଼ା କରିଛି ଦେଖନ୍ତି। ମୁଁ ପିଆଜ ଲଙ୍କା ଆଉ ରସୁଣ ଛେଚି ଦେଇଛି, ଏଠି ବଡ଼ିଚୁରା ନେଇଛି ଆଉ ଟମାଟୋ। ଏବେ ଦଡ଼ାଟା ଷ୍ଟାର୍ଟ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ନେଇଛି ପଖାଳ, ବଡ଼ିଚୁରା, ଆଜିର ଆଇଟମ୍ କ'ଣ କ'ଣ ହେଇଛି ଦେଖନ୍ତୁ। ମୋବାଇଲଟା ପଡ଼ିଯାଇଥାନ୍ତା ଦେଖନ୍ତୁ। ଏଠି ଚିଙ୍ଗୁଡ଼ି ଭଜା, ମାଛ ଭଜା,
ଏଇଟା ମାଛ ବିହନ, ଏଇଟା ବଡ଼ି, ଆଉ ଏଠି ଆଳୁ ଭେଣ୍ଡି ଭଜା, ଏଠି ବଡ଼ି ଚୁରା ପଖାଳ। ଚଲନ୍ତୁ ଷ୍ଟାର୍ଟ କରିବା ଏବେ ଖାଇବା। ଖାଇବା ବହୁତ ଟେଷ୍ଟ ହେଇଛି। ଗରମ ଦିନରେ ଡେଲି ପଖାଳ ଖାଇବାଟା ବହୁତ ବେଶୀ ମଜା ଲାଗେ। ପଖାଳ ଖାଇବା ସରିଗଲା। ଦେଖନ୍ତୁ ପ୍ଲେଟ୍ ପୁରା ଖାଲି, କଣ୍ଟା ଆଉ ରସୁଣ ଚୋପା ଲଙ୍କା ଏସବୁ ପଡ଼ିଛି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବ।